Hello everyone, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବ୍ରହ୍ମଗିରିର ବିଧାୟକ ଉପାସନା ମହାପାତ୍ରଙ୍କ ବିଷୟରେ ଆସନ୍ତୁ ଜାଣିବା। ତାଙ୍କର ବୟସ କେତେ, ସେ କେଉଁଠାରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଏଜୁକେସନ କ୍ୱାଲିଫିକେସନ କେତେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ। ଉପାସନା ମହାପାତ୍ର 1997 ମସିହା ଜୁନ 20ରେ ପୁରୀ ଜିଲ୍ଲାରେ ଥିବା ବ୍ରହ୍ମଗିରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଅଟନ୍ତି। ତାଙ୍କର ବର୍ତ୍ତମାନ ବୟସ ହେଲା 26 ବର୍ଷ। ତାଙ୍କର ବାପାଙ୍କ ନାମ ହେଲା ଲଲାତେନ୍ଦୁ ବିଦ୍ୟାଧର ମହାପାତ୍ର। ସେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ ଏବଂ ସେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ମଧ୍ୟ ଥିଲେ। ଉପାସନା ମହାପାତ୍ରଙ୍କ ଜେଜେବାପାଙ୍କ ନାମ ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଓ ତାଙ୍କର ଜେଜେମାଙ୍କ ନାମ ହେଲା ଶୁଭଲକ୍ଷ୍ମୀ ଦେବୀ। ଉପାସନା ମହାପାତ୍ର କଟକ ଓ ଭୁବନେଶ୍ୱରରେ ଥିବା ଦୁଇଟି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ସେ କଲେଜ ପାଠ ମୁମ୍ବାଇ ସହରରେ ଥିବା ସୋଫିଆ କଲେଜରେ ପଢ଼ିଥିଲେ। ସେ 2019 ନିର୍ବାଚନର କିଛି ଦିନ ପରେ ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଉପାସନା ମହାପାତ୍ର ଜଣେ ଯୁବନେତା ଭାରତୀୟ ଜନତା ପାର୍ଟିର ଅଟନ୍ତି। ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ରାଜନୀତିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ 2024 ନିର୍ବାଚନରେ ଜିତି ଓଡ଼ିଶା ବିଧାନସଭାରେ କାର୍ଯ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।